ଏଇଟା ଆମର ଛେଳି କୋଠି ଆଉ ଏଇଟା ବନା ହେଇଛି ଛେଳି ରହିବା ଲାଗି। ଏଠି ଛେଳି ରହିବେ, ସେଠି ଛେଳି ରହିବେ, ଏଠି ରହିବେ ଛେଳି। ଛେଳି ବନ୍ଧା ହେଇଛି, ଏଇଟା ରାତି ରହିବା ପାଇଁ ଆଉ ଦିନ ବେଳ ପାଇଁ ସେଥିରେ ସୁବିଧା କରାଯାଇଛି। ଚାଲ ଦେଖିବା ଛେଳି କୋଠି। ଆଉ ଏଇଟା ଆମ ଘର। ଛେଳି ଛେଳି ଅଛି, ଛେଳି ଡାଳ ଖାଇବା ଲାଗି ଡାଳ ମধ্যে ତୈরি ହେଉଛି। ଡାଳ ଖାଇବେ, ଏବେ ଦେଲା ମାନେ ଏଥିରେ ପଡ଼ବନି, ଏଥିରେ ପଡ଼ବନି। ବିନା ପଇସାରେ ବିନା ପଇସା ଆଉ ଆପଣ ତେଲ ବାହାରେ ପ୍ରାଣ ପଇସା ଦରକାର, ବିନା ପଇସା। ଜୟ ଜଗନ୍ନାଥ।